ମନ୍ଦାର ଫୁଲର ଦ୍ରବଣଟା ପ୍ରସ୍ତୁତ ହେଇଗଲା। ଆମେ ମନ୍ଦାର ଫୁଲର ଦ୍ରବଣକୁ ଏଥିରେ କିଛି ପକାଇବା। ପ୍ରଥମେ ଆମେ ଏଥିରେ ରଖିଛେ କିଛି ଲେମ୍ବୁ ପାଣି, ଏଥିରେ କିଛି ରଖିଛୁ ଲୁଗା ଧୁଆ ସୋଡ଼ା, ଏବଂ ଏହା ହେଉଛି ମନ୍ଦାର ଫୁଲର ଏକ ଦ୍ରବଣ। ଆମେ କ'ଣ କରିବୁ, ଏ ଦ୍ରବଣକୁ କିଛି ଲୁଗା ଧୁଆ ସୋଡ଼ା ସହ ମିଶାଇବୁ। ପୁରା ହିନ୍ଦୀ ଆଉ ଥରେ। ଏବଂ ଆଉ କିଛି ଦ୍ରବଣକୁ ଆମେ ଲେମ୍ବୁ ପାଣି ସହ ମିଶାଉଛୁ, ଆପଣ ଦେଖିପାରୁଛନ୍ତି। ଏବଂ ଆମେ କିଛି ସମୟ ଅପେକ୍ଷା କରିବା।